ତିନି ଠାକୁର ଦୁଇ ବର୍ଷ ପରେ ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି। ପାହୁଡ଼ା ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ଶୋଭା ପାଇବେ ତିନି ଠାକୁର। ରଥଯାତ୍ରାକୁ ନିଜ କଳା ମାଧ୍ୟମରେ ସ୍ଥାନ ଦେବା ପାଇଁ କଟକର ଯୁବ ମନୋଜ ସାହୁ ନିଜ ହାତରେ 300 ଆଇସ୍କ୍ରିମ୍ କାଠିରେ ତିଆରି କରିଛନ୍ତି ନନ୍ଦିଘୋଷ ରଥ ଓ କାଳିଆ ଠାକୁର। ଏଥିସହିତ ବାହୁଡ଼ା ଯାତ୍ରା ପାଇଁ ସେ ଅଶ୍ୱସ୍ତ ପତ୍ରରେ ରଙ୍ଗ ଦେଇ ତିନି ଠାକୁରଙ୍କ ଚିତ୍ର ଆଙ୍କିଛନ୍ତି। ଏହି ଯୁବଶିଳ୍ପୀ ମନୋଜ ସାହୁଙ୍କୁ ଭେଟିଛନ୍ତି ଆମ କଟକର ସିନିୟର ରିପୋର୍ଟର ଅଜୟ ଦାସ। ଦୁଇ ବର୍ଷ ପରେ ପୁଣି ଥରେ ଭକ୍ତଙ୍କ ଗହଣରେ ତିନି ଠାକୁରଙ୍କ ରଥଯାତ୍ରା ହୋଇଛି। ଏବେ ଆଡ଼ପ ମଣ୍ଡପରେ ତିନି ଠାକୁର ଶୋଭା ପାଉଛନ୍ତି। କିନ୍ତୁ କଟକର ଜଣେ ଯୁବ ଆର୍ଟିଷ୍ଟ, ସେ ବିଭିନ୍ନ ସମୟରେ ଭଲ ଭଲ ଆର୍ଟ କରିକି ସାମ୍ନାକୁ ଆସନ୍ତି ଏବଂ ସେ ଯେଉଁ ରଥ ନନ୍ଦିଘୋଷ ରଥକୁ ଏତେ ସୁନ୍ଦର ଭାବରେ ଆଇସ୍କ୍ରିମ୍ କାଠିରେ କରିଛନ୍ତି। ପୂର୍ବରୁ ମଧ୍ୟ ସେଇ ଶ୍ରୀମନ୍ଦିର କରିଡର ସମ୍ପର୍କରେ ଗୋଟେ ବଢ଼ିଆ ଆର୍ଟ କରିଥିଲେ, ତାଙ୍କୁ ଆମେ ଭେଟିବା। କ'ଣ ତାଙ୍କର ଇଚ୍ଛା ସେ ସମ୍ପର୍କରେ ଜାଣିବା। ମନୋଜ, ପ୍ରଥମେ ତୁମକୁ ସ୍ୱାଗତ। ମନୋଜ, ନନ୍ଦିଘୋଷ ରଥଟି ଅବିକଳ ହେଇଛି, କ'ଣ କେମିତି ହେଇଛି ସେଇଟା? ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥ ଏତେ ନମ। ତ ଦୀର୍ଘ ଦୁଇ ବର୍ଷ ପରେ ଜଗ ଆସିଛନ୍ତି, ଜଗନ୍ନାଥ ଆସିଛନ୍ତି ତାଙ୍କ ଭକ୍ତକୁ ଭେଟିବା ପାଇଁ। ତ ଏହି ପରିପ୍ରେକ୍ଷୀରେ ମୁଁ 300 ଆଇସ୍କ୍ରିମ୍ ଷ୍ଟିକ୍ ନେଇକରି ମୁଁ କରିଛି, ନନ୍ଦିଘୋଷଟି କରିଛି। ଆଚ୍ଛା, ଏଥିରେ କାଳିଆ ଠାକୁର ବି ଶୋଭା ପାଉଛନ୍ତି? ହଁ, କାଳିଆ ଠାକୁରଙ୍କୁ ରଖିଛି, ଛୋଟ ସାବୁନରେ ହେଇଛି, ଭୀମ ସାବୁନରେ ତିଆରି କରିକିରି ତାଙ୍କୁ ନନ୍ଦିଘୋଷରେ ସ୍ଥାନ ଦେଇଛି। ଯେ ଜଗା ନଥିଲେ ନନ୍ଦିଘୋଷରେ ବି ମାନେ ଭଲ ଲାଗିବନି, ଜଗା ଥିବ ତ ନନ୍ଦିଘୋଷ ଭଲ ଲାଗିବ। କାହିଁକି ଏମିତି ଆସିଲା ଯେ? ନାଇଁ, ସେଇଟା କହିଲି ଯେ ଦୀର୍ଘ ଯେଉଁ କରୋନା ଆମକୁ ଯେଉଁ କଲବଲ କରିଥିଲା, ଦୀର୍ଘ ଦୁଇ ବର୍ଷ ଆମେ ଜଗନ୍ନାଥଙ୍କୁ ଭେଟି ପାରିନଥିଲେ, ତ ଆଜି ଜଗନ୍ନାଥଙ୍କୁ ଭେଟିପାରିଛେ। ତ ମୋର ଭାବନା ଆସିଲା ଯେ ନାଇଁ, ମୁଁ ଗୋଟେ ବି ରଥ କରିବି, ଆଉ ସେଇଟା ଗୋଟେ ରଥ କରିବି, ସେ ହେଉଛି ମୋ ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ ରଥ, ଆଉ ଦ୍ୟାଟ୍ ଟୁ ବି ଆକୁରେଟ୍ ହେବ। ଏଇ ଯେଉଁ ରଥ ହେଇଛି, ପୁଣି ମୁଁ ଦେଖୁଥିଲି ଓସ୍ତପତ୍ରରେ ସୁନ୍ଦର ସୁନ୍ଦର ଭାବରେ ବାହୁଡ଼ାକୁ ଅନେଇକି ତମେ କରୁଛ, ସେ କ'ଣ ପୁଣି ଚିନ୍ତା କରାଯାଉଛି? ନାଇଁ, ହଁ, ବାହୁଡ଼ିବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେତେବେଳେ ଗୁଣ୍ଡିଚାରୁ ମାଉସୀମା ମନ୍ଦିରରୁ ଯେତେବେଳେ ରତ୍ନବେଦୀକୁ ଆସିବେ, ତ ଏହି ପରିପ୍ରେକ୍ଷୀରେ ମୁଁ ବି ଚାହୁଁଛି ଯେ ତିନିଟା ପତ୍ର ନେଇକି ସେଥିରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଙ୍କିବି ବୋଲି ଏହା ଭାବିଛି। ସେଇ ମୋଟାମୋଟି ଇଏ ଗୋଟେ ଭାବଧାରା ନିଶ୍ଚିତ ଭାବରେ ମନକୁ ଆସୁଥିବ ଯେ ଠାକୁରଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଇଏ ଗୋଟେ ପ୍ରୟାସ? ନା, ନିଶ୍ଚିତ, ଜଗନ୍ନାଥଙ୍କୁ ଯେତେବେଳେ ବି ମୁଁ ମୋ ନନ୍ଦିଘୋଷରେ ଆଇସ୍କ୍ରିମ୍ ଷ୍ଟିକ୍ରେ କରିଛି, ଯେତେବେଳେ ଦେଖୁଛି ମୋତେ ଲାଗୁଛି ମୁଁ ପୁରୀ ବଡ଼ଦାଣ୍ଡରେ ଅଛି, ହେଲେ ମୋ ଠାରୁ ଜଗନ୍ନାଥ ଦୂରରେ ନାହାନ୍ତି। ଏଇଠି ଦେଖୁଛି ତାଙ୍କ ଚକା ଆଖିକୁ ଅନେଇ ଦେଲେ, ବାସ୍, ମାନେ ଭକ୍ତର ଯାହା ଦରକାର ଗୋଟେ ଭଗବାନ ପାଇଁ ଯାହା ପାଇବାର ଆଶା, ମୁଁ ସେଠି ମୋତେ ଲାଗୁଛି ମୁଁ ପାଇଯାଇଛି, ଜଗନ୍ନାଥଙ୍କ ପାଖରୁ ପାଇଯାଇଛି। ମନକୁ ଧଡ଼ ଧାଡ଼ ପଳେଇ ଆସୁଛି ଯେଉଁ ସମୟରେ ଜଗନ୍ନାଥଙ୍କର ଯାହା ଯାହା ନୀତି କାନ୍ତି? ହଁ, ନିଶ୍ଚିତ, ଯେ ଜଗନ୍ନାଥଙ୍କୁ ତ ଦେଖିଲେ, ଏଇ ଏବେ ରିସେଣ୍ଟଲି ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିଥିଲି କି ଜଗନ୍ନାଥ ବି କାନ୍ଦୁଛନ୍ତି, ହେଲା, ତ ସେଠି ଜଣେ ଭକ୍ତ ଭାବରେ ବି ମୁଁ କାନ୍ଦି ପକେଇଲି। ନାଇଁ, ସେ ବି ଜଗନ୍ନାଥ ଯେତେବେଳେ ଦୁଇ ବର୍ଷ ପରେ ଭେଟୁଛନ୍ତି, ସେ ବି ଭକ୍ତଙ୍କୁ ଦେଖିକି ବି କାନ୍ଦି ପକାଉଛନ୍ତି, ତେଣୁ ସେ ହେଉଛନ୍ତି ବାହାଘର ଠାକୁର, ଆଉ କ'ଣ କହିବି। ବାହୁଡ଼ା ପୂର୍ବରୁ ସେ ଯେଉଁ ପତ୍ର ଦ୍ୱାରା ତମେ ତିନି ଠାକୁରଙ୍କୁ କରୁଛ, ପ୍ରସ୍ତୁତ ହେଇଯିବ? ହଁ, ପ୍ରସ୍ତୁତ ହେଇଯିବ, ନିଶ୍ଚିତ ଭାବେ ପ୍ରସ୍ତୁତ ହେଇଯିବ। ଆଉ ଯାହା ହଉ, ମୋର ଗୋଟେ ମୁଁ ନିଜେ ବି ଧନ୍ୟ ମନେ କରୁଛି ଯେ ଜଗନ୍ନାଥ ମୋ ଚିତ୍ର ମାଧ୍ୟମରେ ବି ଆସୁଛନ୍ତି, ଯେ ନିଜେ ପରିପ୍ରକାଶ ହେଇପାରୁଛନ୍ତି, ଯେ ମୁଁ କିଛି ନା କିଛି କରିପାରୁଛି ଜଗନ୍ନାଥଙ୍କ ପାଇଁ, ଯେ ଜଣେ ଭକ୍ତ ଭାବରେ ମୁଁ ଆଉ ଯେତିକି କରିବା କଥା କରିପାରୁଛି। ନିଶ୍ଚିତ ଭାବରେ ମନୋଜଙ୍କ ସହିତ ମିଶିଲା ପରେ ଗୋଟିଏ କଥା ସ୍ପଷ୍ଟ ଯେ ଜଗନ୍ନାଥଙ୍କର ପ୍ରତିଟି ଯାହା କାର୍ଯ୍ୟକ୍ରମ ନୀତିକାନ୍ତି ରହିଛି ସବୁକୁ ସେ ଅତି ନିକଟରୁ ଦେଖୁଛନ୍ତି। ଘରେ ବସିଲେ ବି ସେ ତାକୁ ପ୍ରସ୍ତୁତ କରିକି ଜଗନ୍ନାଥଙ୍କର ସେବା ବା ତିନି ଠାକୁରଙ୍କର ସେବା କରୁଛନ୍ତି। ତାଙ୍କର ନନ୍ଦିଘୋଷ ରଥଟି ଦେଖିଲେ ତ ବହୁତ ସୁନ୍ଦର ଲାଗୁଛି, ନିଶ୍ଚିତ ଭାବରେ ବାହୁଡ଼ାରେ ଯେଉଁ ତିନି ପତ୍ରରେ ତିନି ଠାକୁର ସେ ମଧ୍ୟ ଆହୁରି ଶୋଭା ପାଇବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।